ଏବେ ପୂର୍ବ କ୍ଲାସ୍ ମାନଙ୍କରେ ସାମନ୍ତରୀୟ କ୍ଷେତ୍ରର କ୍ଷେତ୍ର ବିଷୟରେ ଆଲୋଚନା କରିସାରିଛୁ, ତାର କ୍ଷେତ୍ରଫଳ ମଧ୍ୟ ତୁମେମାନେ କରିକି ଏକ୍ସରସାଇଜ୍ ବି କରିସାରିଛ। ଏବେ ଆମେ ତା ପର ଏକ୍ସରସାଇଜ୍ ଯେଉଁ ଅଛି ରମ୍ବସ୍ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଉଛି ରମ୍ବସ୍ କାହାକୁ କହନ୍ତି, ମୁଁ ତୁମ ସ୍କ୍ରିନ୍ ଉପରେ ଦେଖିଛି, ଦେଖ ରମ୍ବସ୍ କାହାକୁ କହନ୍ତି ନା। ପ୍ରଥମ କଥା ହେଉଛି ରମ୍ବସ୍ ଏକ ସାମନ୍ତରିକ ଚିତ୍ର, ସାମନ୍ତର ଚିତ୍ରର କିଛିଟା ନୂଆ କ୍ୟାରେକ୍ଟରିଷ୍ଟିକ୍ ଥିବାରୁ ତାକୁ ଆମେ ରମ୍ବସ୍ କହୁଛେ। ତ ରମ୍ବସ୍ କାହାକୁ କହିବା ନା, ଯେଉଁ ସାମନ୍ତର ଚିତ୍ରର ଚାରି ବାହୁ ପରସ୍ପର ସମାନ ତାହାକୁ ରମ୍ବସ୍ କୁହାଯାଏ। ତେଣୁ ପ୍ରଥମ କଥା ହେଉଛି ଆମେ ସାମନ୍ତର କ୍ଷେତ୍ରର ଚାରି ବାହୁକୁ ସମାନ ଯଦି କରିଦେବା ତାହେଲେ ତାହା ରମ୍ବସ୍ ହେଇଯିବ। ରମ୍ବସ୍ ହେଲା ପରେ ଆମେ କ'ଣ ପାଇବା ନା, ଆମେ ସେକେଣ୍ଡ କଥା ପାଇବା ରମ୍ବସ୍ର କର୍ଣ୍ଣଦେୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତା'ର କର୍ଣ୍ଣ ଯଦି ଆମେ ପରସ୍ପର ଯୋଗ କରିବା, ସେ କର୍ଣ୍ଣ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆମେ ସାମନ୍ତର ଚିତ୍ରରୁ ଜାଣିଥିଲେ, କିନ୍ତୁ ଏବେ ଆମେ ଜାଣିଲେ ସେ ଖାଲି ପରସ୍ପରକୁ ସମଦ୍ୱିଖଣ୍ଡ କରିବେନି, କ'ଣ କରିବେ ନା 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରିବେ। ତା ଅର୍ଥ ଯେଉଁ ଓ ବିନ୍ଦୁରା ଦିଆହେଇଛି ସେଠି କ'ଣ ହେଇଥିବ ନା 90 ଡିଗ୍ରୀ ସେମାନେ ଅଙ୍କନ କରିଥିବେ। ତା'ପରେ ଆଉ କ'ଣ ଜାଣିବା ନା, କର୍ଣ୍ଣ ଯେଉଁ ଦୁଇଟା ଆମର ଅଛନ୍ତି, କର୍ଣ୍ଣଦେୟ ପରସ୍ପର ଯେଉଁ ଦୁଇଟି ଆମେ ପୂର୍ବରୁ ବି ଜାଣିଛେ, ଗୋଟାଏ କର୍ଣ୍ଣ ଟାଣିଦେଲେ ଦୁଇଟି ସର୍ବସମ ତ୍ରିଭୁଜର ବିଭକ୍ତ ହେବ। ରମ୍ବସ ମଧ୍ୟ ସେଇ, ଯେହେତୁ ରମ୍ବସ ଗୋଟେ ସାମନ୍ତର ଚିତ୍ର, ସେମିତି ଦୁଇଟି କର୍ଣ୍ଣ ଟାଣିଲେ ଚାରୋଟି ସର୍ବସମ ତ୍ରିଭୁଜରେ ପରିଣତ ହେବ, ଏବଂ ପ୍ରତ୍ୟେକ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇଲା ପରେ ତଥା 4 ଗୁଣିଦେଲେ ଆମେ କ'ଣ କରିପାରିବା ଯେ ଆମେ କ'ଣ କରିପାରିବା ନା, ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ମନେ ରଖିଥା ସାମନ୍ତର କ୍ଷେତ୍ରର ଯେଉଁ ଯେଉଁ ଚିତ୍ର ସୂତ୍ର ତୁମେମାନେ ଜାଣିଲ ସେସବୁ ରମ୍ବସ ପାଇଁ କ'ଣ ହେବ, ଟ୍ରୁ ହେବ। ତେଣୁ ରମ୍ବସ୍ ଏବଂ ସାମନ୍ତର ଚିତ୍ର ତୁମେ ଜାଣିବା ପାଇଁ ହେଲେ ସାମନ୍ତର ଚିତ୍ର ଯାହା ଫର୍ମୁଲା ଜାଣିଛ ତାକୁ ରମ୍ବସ୍ ପାଇଁ ୟୁଜ୍ କରିପାରିବ। ଗୋଟିଏ ସ୍ପେସିଫିକ୍ ଫର୍ମୁଲା ଯେଉଁଟା ମୁଁ କହିବା ପାଇଁ ଯାଉଛି, ସେଇ ଫର୍ମୁଲାଟା କେବଳ ସ୍ପେସିଫିକ୍ ରମ୍ବସ୍ର, ସେଟା ସାମନ୍ତର ଚିତ୍ର ପାଇଁ ନୁହେଁ, କିନ୍ତୁ ସାମନ୍ତର ଚିତ୍ରର ଯେଉଁ ଯେଉଁ ଫର୍ମୁଲା ରହିଲା ତାକୁ ତୁମେ ରମ୍ବସ୍ରେ ବ୍ୟବହାର କରିପାରିବ। ଏବେ ଦେଖ ଫର୍ମୁଲାଟା ମୁଁ କ'ଣ କହୁଛି ଦେଖ, ଚିତ୍ରରୁ ସୁସ୍ପଷ୍ଟ ଅଛି ଯେ ABCD ଏକ ସାମନ୍ତର କ୍ଷେତ୍ର ଥିଲା, ଯେତେବେଳେ ଚାରି ବାହୁ ସମାନ ହେଲା ତାହା ରମ୍ବସ୍ ହେଇଗଲା, ଏବଂ ସେମାନେ ପରସ୍ପର ପ୍ରତି କର୍ଣ୍ଣ ଦୁଇଟା ଲମ୍ବ ହୋଇଛନ୍ତି, ଓ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ମୁଁ ରମ୍ବସ୍ଟି ଅଙ୍କନ କରିଛି, ସେ ରମ୍ବସ୍ର ନାଁ ହେଉଛି ABCD ରମ୍ବସ୍। ରମ୍ବସ୍ର ଯଦି କର୍ଣ୍ଣ ଦ୍ୱୟ ଟଣା ହେଇଥିବ, ଗୋଟେ କର୍ଣ୍ଣ ମୁଁ ଟାଣିଛି AC କର୍ଣ୍ଣ ଏବଂ ଆଉ ଗୋଟେ କର୍ଣ୍ଣ ଟାଣିଛି BD କର୍ଣ୍ଣ, ଏବଂ ସେମାନେ ପରସ୍ପରକୁ ଓ ବିନ୍ଦୁରେ କରୁଛନ୍ତି ଏବଂ କହିଛି ସମକୋଣରେ ସମଦ୍ୱିଖଣ୍ଡ କରିବେ। ଗୋଟିଏ AC କର୍ଣ୍ଣକୁ ଯଦି ମୁଁ D1 କୁହେ, ଡାଇଗୋନାଲ୍ 1, ଏବଂ BD କର୍ଣ୍ଣକୁ ଯଦି D2 କୁହେ, ଡାଇଗୋନାଲ୍ 2। ଦୁଇଟା କର୍ଣ୍ଣର ନାଁ ମନେକର ଦେଲି ମୁଁ, ଗୋଟେ ଦେଲି D1 ଗୋଟେ ଦେଲି D2, ତାହେଲେ ରମ୍ବସ୍ର କ୍ଷେତ୍ରଫଳ କେତେ ହେବ ଆମେ ଦେଖିବା ନା। ପ୍ରଥମେ ତ୍ରିଭୁଜ ADCର କ୍ଷେତ୍ରଫଳ କେତେ ହେବ ଦେଖିଲ, ତ୍ରିଭୁଜ ADCର କ୍ଷେତ୍ରଫଳ ନା ଦେଖିଲ, AO × OD, OD ଗୋଟେ ଭୂମି, AO ଗୋଟେ ଉଚ୍ଚତା, ତାହେଲେ ମୁଁ ଲେଖିପାରିବି ABCର କ୍ଷେତ୍ରଫଳ କେତେ ହେବ ନା, 1/2 × OD × OA। ଆଚ୍ଛା, ହାଫ୍କୁ ହାଫ୍ ରଖିଲି, ଓଡ଼ି ଜାଗାରେ ମୁଁ ଲେଖିପାରିବି ODI ମାନେ BD ଅଧା, କାରଣ ଆମେ ଜାଣିଛେ ଏ ଦୁଇଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏଇଟା ବି ସମଦ୍ୱିଖଣ୍ଡ। ଓକେ, ତାହେଲେ ODI ଜାଗାରେ ମୁଁ ଲେଖିପାରିବି BD/2 ମାନେ D2/2, D2/2। ସେମିତି OA ଜାଗାରେ ଲେଖିପାରିବି ACର ଅଧା, ସିଏ ACର ଅଧା, ACଟା ଟୋଟାଲ୍ଟା, ACର ଅଧା ଏଇଟା, ACକୁ ମୁଁ ନାଁ କ'ଣ ଦେଇଛି D1, ତାହେଲେ ମୁଁ ଲେଖିପାରିବି D1/2। ଓକେ, ତାହେଲେ ମୋର କ'ଣ ହେଇଗଲା ନା, ଏତିକି ମୁଁ ପାଇଗଲି କ'ଣ, ତ୍ରିଭୁଜ ABCର କ୍ଷେତ୍ରଫଳ ମୁଁ ପାଇଗଲି। ତାହେଲେ ABCD ରମ୍ବସ୍ର କ୍ଷେତ୍ରଫଳ କେତେ ହେବ ନା, ABCDର କ୍ଷେତ୍ରଫଳ ସମାନ, ABCDର କ୍ଷେତ୍ରଫଳ କେତେ ହେବ ନା ଜାଣିଛେ, ଗୋଟାଏ ତ୍ରିଭୁଜର କ୍ଷେତ୍ରଫଳ ଯାହା ତା ଦେହରେ 4 ଗୁଣିଦେବା, କାରଣ 4 ସର୍ବସମ ତ୍ରିଭୁଜରେ ପରିଣତ ହୁଏ, ତାହେଲେ ମୁଁ ଲେଖିଦେଲି 4 × D1/2 × D2/2। ଦେଖିଲ 4×2 କଟିଗଲା, ତେଣୁ କେତେ ରହିଲା 2। ତେଣୁ ଏବେ ଆମେ ପାଇଗଲେ ରମ୍ବସ୍ର କ୍ଷେତ୍ରଫଳ, ଯେତେବେଳେ 2 ଡାଇଗୋନାଲ୍ ଦିଆଯାଇଥିବ, 2 କର୍ଣ୍ଣ ଦିଆଯାଇଥିବ, ତାହେଲେ ରମ୍ବସ୍ର କ୍ଷେତ୍ରଫଳ ସମାନ କେତେ ହେବ ନା, ରମ୍ବସ୍ର କ୍ଷେତ୍ରଫଳ ସମାନ ନା 1/2 × କେତେ ହେଲା ନା D1 × D2 ହେଲା। ତେଣୁ ଆମେ ପାଇଗଲେ କ'ଣ ନା 1/2 × D1 × D2, କାରଣ ଏଠି ଦେଖ ମୁଁ କାଟିଦେଇଥିଲି 2×2 = 4, ଏ 2×2 କଟିଯାଇଥିଲା, କେବଳ ରହିଲା କେତେ 1/2 × D1 × D2। ତେଣୁ ରମ୍ବସ୍ର କ୍ଷେତ୍ରଫଳ ଆମେ ପାଇଗଲେ 1/2 × କର୍ଣ୍ଣ ଦ୍ୱୟର ଗୁଣଫଳ ଆମେ ପାଇଗଲେ।
ଯଦି କୋଶ୍ଚିନ୍ ମନେକର ଥିବ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ 6 ସେଣ୍ଟିମିଟର ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ 8 ସେଣ୍ଟିମିଟର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଗୋଟାଏ କର୍ଣ୍ଣ 6 ଗୋଟାଏ କର୍ଣ୍ଣ 8 ତାହେଲେ ପଚାରିଥ ରମ୍ବସର କ୍ଷେତ୍ରଫଳ କେତେ କିଛି କରିବାର ନାହିଁ ଡାଇରେକ୍ଟଲି ଫର୍ମୁଲା ପୁଟ୍ କରିଦେବ ନା 1/2 × 6 × 8 2 6 କଟିଗଲା 3 ହୋଇଗଲା 3 × 24 ସ୍କୋୟାର ସେଣ୍ଟିମିଟର ଏଇଟା ହେଲା ରମ୍ବସର କ୍ଷେତ୍ରଫଳ ବହୁତ ସହଜ କେବଳ ଫର୍ମୁଲାରେ ପକାଇଥା 1/2 × 1 × 2 କିନ୍ତୁ ଆଉ ଯେତେବେଳେ ଥିବ ଯେକୌଣସି କଣ୍ଡିସନ ଥିବ ଯାହାକି ସାମନ୍ତର ଚିତ୍ରର କଣ୍ଡିସନ ତାକୁ ରମ୍ବସରେ ବ୍ୟବହାର କରିଦେଇପାରିବା ଏବେ ଆଉ ଗୋଟିଏ ସୂତ୍ର ରମ୍ବସର ରହିଲା ସେଇଟା ମୁଁ କହୁଛି ଦେଖ ରମ୍ବସର ଯଦି ବାହୁ ପଚାରିଥିବ ରମ୍ବସ ଚିତ୍ର ଦେଇଛି ତାର କର୍ଣ୍ଣର ଦୈର୍ଘ୍ୟ ଦେଇଥିବ ଏ କର୍ଣ୍ଣଟା ଦେଇଥିବ ଏପଟ କର୍ଣ୍ଣଟା ଦେଇଥିବ ଦୁଇଟା କର୍ଣ୍ଣ ଦେଇଦେଇଛି ପଚାରିଥିବ ବାହୁ କେତେ ଆଚ୍ଛା ଆମେ ଜାଣିଛେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ କହିଲ ଗୋଟେ ଯେଉଁଟା ମୁଁ ଗୋଟେ ଯେଉଁଟା ଡ୍ର କରୁଛି ସମକୋଣୀ ତ୍ରିଭୁଜ ଏଇଟା ଜାଣିଛେ ଗୋଟାଏ କର୍ଣ୍ଣର ଅଧା ଏଇଟା ଜାଣିଛେ ଗୋଟାଏ କର୍ଣ୍ଣର ଅଧା ତେଣୁ ଗୋଟେ ହେଲା D1/2 ଆଉ ଗୋଟେ କେତେ ହେଲା D2/2 ତାହେଲେ ଗୋଟାଏ D1/2 ଗୋଟେ D2/2 ଏଇଟା ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ ମୁଁ ସେଇଟା ଗୋଟେ ଉଠିକି ତୁମକୁ ନେଇଗଲି ବାହାରକୁ ଏଇଟା ହେଲା D1/2 ଏଇଟା ହେଲା D2/2 ଆଚ୍ଛା ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିବା ପାଇଁ ଫର୍ମୁଲା ପିଥାଗୋରସ ଉପାଧି ଜାଣିଛେ କ'ଣ ନା P²+B²√2 ତାହେଲେ D1/2 ର ସ୍କୋୟାର D1/D2 ର ସ୍କୋୟାର ପ୍ଲସ୍ D2/2 ର ସ୍କୋୟାର ର √2 ଏଇଟା ହେଉଛି ଦେଖୁନ D1/2 ର ସ୍କୋୟାର ପ୍ଲସ୍ D2/2 ର ସ୍କୋୟାର √2 କଲେ ଏଇଟା ପାଇଯିବ ଏଇଟା ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ ମାନେ ସେ ହେଉଛି ରମ୍ବସର ବାହୁ ତେଣୁ ରମ୍ବସର ବାହୁ ନିର୍ଣ୍ଣୟ କରିବାର ଫର୍ମୁଲା ହେଲା D1/2 ର ସ୍କୋୟାର ପ୍ଲସ୍ D2/2 ର ସ୍କୋୟାର √2 D1 ମାନେ ଗୋଟାଏ କର୍ଣ୍ଣକୁ ଫାଷ୍ଟ ଅଧା କରିଦେବା ତାର ବର୍ଗ ଆଉ ଗୋଟେ କର୍ଣ୍ଣକୁ ଅଧା କରିଦେବା ତାର ବର୍ଗ ର √2 ଦୁଇଟାକୁ ଆଡ଼ିସନ୍ କରି √2 ବାହାର କରିଦେବା ଏ ହେଲା ରମ୍ବସର ବାହୁ ନିର୍ଣ୍ଣୟ କରିବାର ଫର୍ମୁଲା ଏହାକୁ ବ୍ୟବହାର କରିକି ତୁମେମାନେ କ'ଣ କରିପାରିବ ଏକ୍ସରସାଇଜ୍ଟା କରିପାରିବ ଆମେ ରମ୍ବସର କ୍ଷେତ୍ରଫଳ ଫର୍ମୁଲା ଏବଂ ତାର ବାହୁର ଫର୍ମୁଲା ଜାଣିଲେ ଏବଂ ଯାହା ସାମନ୍ତର କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ଅଛି ତାକୁ ରମ୍ବସର କ୍ଷେତ୍ରଫଳରେ ବ୍ୟବହାର କରିପାରିବ ଏବଂ ସବୁ ଏକ୍ସରସାଇଜ୍ଟାକୁ ତୁମେ କରିପାରିବ କିଛି ଅସୁବିଧା ହେବନି ତେଣୁ ତୁମେମାନେ ଏକ୍ସରସାଇଜ୍ଟା ଭଲ ଭାବରେ କରିବ ଭଲ କରି ବୁଝିବ ଦରକାର ହେଲେ ମୋତେ ସ୍ପେଶାଲ ମୋତେ କମେଣ୍ଟ ବକ୍ସରେ ଲେଖିପାରିବ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ତୁମେମାନେ ଜାଣିପାରିବ ରହିଲି।